ନେଇଯ ଲୋଡ଼ କରିକି ଭଲ ଦିଅନ୍ତୁ ଏଇ ଦେଖନ୍ତୁ ଆନ୍ଧ୍ର ତରଫରୁ ଆସିଥିବା ଯେଉଁ ଗ୍ରୁପ୍ ସେମାନେ ଏ ଜାଗାରେ ଏଠି କେଉଁଭଳିଆ ସର୍ଭେ କରୁଥିଲେ, ଇଏ ତାଙ୍କର ଯନ୍ତ୍ରପାତି ଓଡ଼ିଶା ସରକାରଙ୍କର ବିନା ପରମିସନରେ ପାହାଡ଼ ଭିତରେ କୋଟିଆ ଯିବା ରାସ୍ତାରେ ଏସବୁ ସର୍ଭେ କାମ ଚୋରାରେ ଚଲେଇଥିଲା ଆନ୍ଧ୍ର ସରକାର। ଆମେ କୋଟିଆ ଯିବା ବାଟରେ ଏ ତାଙ୍କର ସର୍ଭେ ଯନ୍ତ୍ର ତାଙ୍କ ସାଙ୍ଗରେ ଇଞ୍ଜିନିୟର ଯେଉଁ ଦୁଇ ଜଣ ଆସିଛନ୍ତି ଏବଂ ଆମେ ଯେତେବେଳେ ତାଙ୍କୁ ପ୍ରଶ୍ନ କଲୁ ହଡ଼ବଡ଼େଇକି ସେମାନେ ଭୁଲ ତଥ୍ୟ ଆମକୁ ପ୍ରଦାନ କରୁଥିଲେ ଏବଂ କହୁଛନ୍ତି ଯେ ଆମେ କାମ ବନ୍ଦ କରିକି ଏବେ ପଳେଇଯିବୁ ବୋଲି। ଭିତରେ ଓଡ଼ିଶାର କ'ଣ ଖଣିଜ ପଦାର୍ଥ ଅଛି କ'ଣ ଅଛି ସେଗୁଡ଼ା ସବୁ ସର୍ଭେ କରିବାକୁ ଏମାନେ ଏଗୁଡ଼ା ସବୁ ଏଗୁଡ଼ା ଏଇ ଯନ୍ତ୍ରପାତି ବ୍ୟବହାର କରୁଛନ୍ତି। ବିଶେଷ କରି ମୋତେ ଲାଗୁଛି ଏଇଟା ଆନ୍ଧ୍ର ସରକାର ଏଗୁଡ଼ା ସବୁ ତାଙ୍କୁ ନିୟୋଜନ କରିଛି, ଏଗୁଡ଼ା ସବୁ ବନ୍ଦ କରାଯାଉ, ଆପଣ ସବୁ ବନ୍ଦ କରନ୍ତୁ ଏଇଟା। ଜଷ୍ଟ ଟେକ୍ ଇଟ୍ ଆଉଟ୍ ପ୍ଲିଜ୍।